କଥା ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ୟା ପାଇଁ ଗୋଟେ ହେଉଛି ଲ ଅଛି, ଆ ପାଇଁ ନିୟମ ଅଛି, ଆ ପାଇଁ କୋର୍ଟ ଅଛି ଏବଂ ତାର କଥାଟା ଆମ ପୋଲିସ ବାଲା ବି ଅଛନ୍ତି, ଡିପାର୍ଟମେଣ୍ଟ ଅଛି। ତେଣୁ ଗୁଜବ ଆଧାରରେ ଆପଣମାନେ ଜମାରୁ ବାୟସ୍ଡ ହୁଅନ୍ତୁନି। ଏଇ ଯେଉଁ ମୋବାଇଲ ଦେଖିକିନା ମୋବାଇଲରେ ବହୁତ ଗୁଡ଼ାଏ କଥା ଆସିଯାଉଛି, ତାକୁ ଆଧାରରେ ଆମେମାନେ ବହୁତ ପୁରା ମାତି ଯାଉଛୁ। ସେଠାରୁ ଯୁବ ସମାଜ ମାନେ ତାଠୁ ଦୂରରେ ରୁହନ୍ତୁ। ଭିଡ଼ର ନିଷ୍ପତ୍ତି ବି ମଧ୍ୟ ନ୍ୟାୟ ନୁହେଁ। ଦେଖ, ଯେତେବେଳେ ଦେଖିବେ, ଆପଣ ଦେଖିବେ ଭିଡ଼ର ନିଷ୍ପତ୍ତି, ଯେତେବେଳେ ଭିଡ଼ରେ ଥିବେ, ଜଣେ ଗୋଟେ କଥା କହିଦେଲା ପରେ ସମସ୍ତେ ସେଇଥିରେ ମାତିଯିବେ ଏବଂ ସେ ନିଷ୍ପତ୍ତିଟା କେବେ ନ୍ୟାୟସଙ୍ଗତ ହେଇନଥାଏ। ଆମର ଗୋଟେ ନ୍ୟାୟ ପ୍ରଣାଳୀ ଅଛି। ସେ ନ୍ୟାୟ ପ୍ରଣାଳୀ ଯଦି କୌଣସି କଥାରେ ଆପଣଙ୍କୁ କୌଣସି ଖଟକୁଛି ବା ଆପଣଙ୍କୁ ଯଦି କୌଣସି କଥା ଖରାପ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ପାଇବା ପାଇଁ ଆମର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ବ୍ୟବସ୍ଥାରେ ସାମିଲ ହୁଅନ୍ତୁ। ଜନସାଧାରଣଙ୍କୁ ତ ଗୋଟେ କଥା କହିବି ଯେ ଏଇ ଯେଉଁ ଗୁଜବ ଠାରୁ ଆପଣମାନେ ଦୂରରେ ରୁହନ୍ତୁ ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଆପଣଙ୍କ ମୁଣ୍ଡ ଭିତରେ ଆସୁଛି ବା ମବ୍ ଯୁଆଡ଼େ ଯାଉଛି, ସେ କଥାଠୁ ଆପଣ ନିଜ ଆତ୍ମା ଯାହା କହୁଛି, ଏ କଥାଟା ଠିକ୍ ନା ଭୁଲ, ସେ ପ୍ରଥମେ ହେଉଛି ଭାବନ୍ତୁ। ତାପରେ କିଛି କରିବା ପୂର୍ବରୁ ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ କ'ଣ କରାଯାଇପାରିବ ସେ ବିଷୟରେ ନିଷ୍ପତ୍ତି ନିଅନ୍ତୁ।